ଦିନେ ସନ୍ଧ୍ୟାରେ ଝରକା ପାଖେ ନୀରବତାରେ ବସି କବିତାଟିଏ ଲେଖିବାକୁ ଚେଷ୍ଟା କରୁଥିଲି। ହାତରେ କଲମ ଧରି ଭାବନା ରାଜ୍ୟରେ ବିଚରଣ କରୁଥିବା ବେଳେ ମନେ ପଡ଼ିଗଲା ଅତୀତର କିଛି ଅସମାପ୍ତ ସ୍ୱପ୍ନର କାହାଣୀ। ସେଦିନ ବୋଧେ ଥିଲା ଶନି ଜୟନ୍ତୀ। ମୁଁ କବିତା ପଦ ଖୋଜୁଥିବା ବେଳେ ଗାଧୁଆ ଘର ଭିତରୁ ଏକ ଶବ୍ଦ ଆସୁଥିଲା, ଯାହାକି ଥିଲା ପାଣିର ଟପ୍ ଟପ୍ ଧ୍ୱନି। ମୋ ଧ୍ୟାନ କିନ୍ତୁ କବିତାରେ ଥିବାରୁ ଏହା କେବଳ ଯେ ମୋ ପାଇଁ ଏକ ସାଧାରଣ ପୃଷ୍ଠଭୂମି ଶବ୍ଦ ଥିଲା। ଠିକ୍ ସେତିକି ବେଳେ ହଠାତ୍ ମୋ ଦୂରଭାଷଟି ବାଜି ଉଠିଥିଲା। ସାଙ୍ଗଟିର ଖବର ଥିଲା ଯେ ତାର ଗୋଟିଏ ଭଲ ଚାକିରି ହୋଇଯାଇଛି। ଏହା ଶୁଣି ମୁଁ ଯେତିକି ଖୁସି ହୋଇଥିଲି ତାଠୁ ଅଧିକ ଦୁଃଖୀ ହୋଇଥିଲି, କାରଣ ଜଣକ ପରେ ଜଣେ ବନ୍ଧୁ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଥିଲେ, କେବଳ ମୋ ବ୍ୟତୀତ। ମୁଁ ନିଜକୁ ସମାଲୋଚନା କରିବାକୁ ଚାହୁଁଥିଲି, କିନ୍ତୁ ସାଙ୍ଗକୁ ଶୁଭେଚ୍ଛା ଜଣାଇ ବ୍ୟସ୍ତ ଥିବାର ଅଭିନୟ କରି କଥା ସାରିଦେଲି। କବିତା ଲେଖା ଅଧାରେ ରହିଲା। ମୋର ଦୁଃଖ ଓ ବିରକ୍ତି ମଧ୍ୟରେ ମୁଁ ହଠାତ୍ ପୁଣି ଥରେ ସେହି ପୂର୍ବ ଅଣଦେଖା କରୁଥିବା ଟପ୍ ଟପ୍ ପାଣି ବୁନ୍ଦର ଶବ୍ଦକୁ କାନେଇବାକୁ ଲାଗିଲି। ଏଥର ତାହା କେବଳ ମୋ ପାଇଁ ଶବ୍ଦ ନଥିଲା, ବରଂ ଏକ ସନ୍ଦେଶ ଥିଲା। ମୁଁ ମୋର ସମସ୍ତ ଚିନ୍ତାକୁ ଏକ ପାଖରେ ରଖି ସଚେତନତା ଭାବରେ ସେହି ବୁନ୍ଦାଗୁଡ଼ିକୁ ଗଣିଲି, ଆଉ ପ୍ରତ୍ୟେକ ବୁନ୍ଦା ଯେ ମୋତେ ଦେଲା ଏକ ନୂତନ ଜୀବନର ଦର୍ଶନ। ପ୍ରଥମ ବୁନ୍ଦାଟି ମୋତେ ଶିଖାଇଥିଲା ନିଜ ଉପରେ ଦୃଢ଼ ବିଶ୍ୱାସ ରଖି ସଫଳତାର ପ୍ରଥମ ପାହାଚ ଚଢ଼ିବା ଓ ନିଜର ଶକ୍ତି ତଥା ସାମର୍ଥ୍ୟକୁ ଚିହ୍ନିବା। ଦ୍ୱିତୀୟ ଶବ୍ଦଟି ଦେଇଥିଲା ଅବିରତ ଚେଷ୍ଟାର ସଂକେତ। ସେ ଶିଖାଇଥିଲା ଯେ ଝରଣାର ଜଳ ଭଳି ନିରନ୍ତର ବହିଚାଲ, ଲଗାତାର କାର୍ଯ୍ୟ କରିବାର ଉତ୍ସାହ ହିଁ ତୁମକୁ ଶୀର୍ଷରେ ପହଞ୍ଚାଇବ। ତୃତୀୟ ବୁନ୍ଦାଟି ଦେଇଥିଲା ନିଷ୍ଠାର ବାର୍ତ୍ତା ଏବଂ ଶିଖେଇଥିଲା କାର୍ଯ୍ୟ ଓ ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେବାକୁ। ଚତୁର୍ଥ ଶବ୍ଦ କହିଥିଲା ଅପେକ୍ଷା କରିବାକୁ, ତୁରନ୍ତ ଫଳ ନ ପାଇଲେ ମଧ୍ୟ ଧୈର୍ଯ୍ୟ ରଖିବାକୁ। ପଞ୍ଚମ ବୁନ୍ଦା ମୋତେ ଶିଖାଇଥିଲା ଜ୍ଞାନ ଆହରଣର ଆଗ୍ରହ। ସେ ଶିଖାଇଥିଲା ଯେ ପ୍ରତିଦିନ ନୂଆ କିଛି ଶିଖିବାର ଇଚ୍ଛା ହିଁ ସଫଳ ବ୍ୟକ୍ତି ବନାଇ ପାରିବ। ଠିକ୍ ସେହିପରି ଷଷ୍ଠ ବୁନ୍ଦାଟି ସମୟର ମହତ୍ଵ ବୁଝାଇଥିଲା। ସେ କହିଥିଲା ଯେ ସମୟ ହେଉଛି ସବୁଠୁ ମୂଲ୍ୟବାନ ସମ୍ପଦ। ଏହାକୁ ବୁଝି ଯେଉଁମାନେ ପ୍ରତି ମୁହୂର୍ତ୍ତକୁ ସଦୁପଯୋଗ କରନ୍ତି ସେମାନେ ହିଁ ସଫଳ ହୁଅନ୍ତି। ସପ୍ତମ ଶବ୍ଦଟି ଆଣିଥିଲା ଆଶାର କିରଣ, ଯାହାକି ଏକ ସକାରାତ୍ମକ ମନୋଭାବ କଠିନତମ ବାଧାକୁ ମଧ୍ୟ ସୁଯୋଗରେ ପରିଣତ କରିଦେବାର ପରାମର୍ଶ ଦେଇଥିଲା। ଅଷ୍ଟମ ବୁନ୍ଦାର ଶବ୍ଦ ଥିଲା ଆତ୍ମସୁଧାର ମାଧ୍ୟମ, ଯାହାକି ନିଜର ଭୁଲ ସୁଧାରିବା ପାଇଁ ଅନ୍ୟର କଥା ଶୁଣିବାକୁ ପ୍ରସ୍ତୁତ ରହିବାର ସୁପାରିଶ ଦେଇଥିଲା। ନବମ ପାଣି ବୁନ୍ଦା ଶବ୍ଦଟି ଯୋଗାଇଥିଲା ବିପଦର ସାମ୍ନା ତଥା ସାହସ ସଞ୍ଚୟ କରିବାର ପ୍ରେରଣା। ଏବଂ ଦଶମ ବୁନ୍ଦାଟି ଥିଲା ଦାୟିତ୍ୱବୋଧର ପ୍ରତୀକ। ସେ ଶିଖାଇଥିଲା ଯେ ନିଜର ସଫଳତା ଓ ବିଫଳତା ପାଇଁ ନିଜକୁ ଦାୟୀ କରି ଭବିଷ୍ୟତରେ ଆଗକୁ ବଢ଼ିବା। ଏହିପରି ଭାବରେ ଦଶମ ବୁନ୍ଦା ଶବ୍ଦ ଶୁଣିବା ବେଳକୁ ସେହି ଟପ୍ ଟପ୍ ପଡ଼ୁଥିବା ପାଣି ଏକ ଛୋଟିଆ ପାତ୍ରଟିକୁ ସମ୍ପୂର୍ଣ୍ଣ ଭରି ଦେଇଥିଲା। ମୁଁ ଭାବିଲି, ଯଦି କିଛି କ୍ଷୁଦ୍ର ପାଣି ବୁନ୍ଦା ଏକ ଛୋଟିଆ ପାତ୍ରକୁ ଭରିପାରେ, ତେବେ କ'ଣ କିଛି ନିରନ୍ତର ପରିଶ୍ରମ ମୋର ଛୋଟିଆ ଆଶା ପୂରଣ କରିପାରିବ ନାହିଁ?